ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ବୁଧବାର ଦିନ ମୋର ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ମୁଁ ଆକ୍ଚୁଆଲି ମୁଁ ଠାକୁର ପୂଜା ବହୁତ ଜଲ୍ଦିରେ ମୁଁ କରିଦେଇଛି ଏଥରକ। ଠାକୁର ପୂଜା କଲା ପରେ, କାରଣ ମୁଁ ରେଡ଼ି ହେଉଥିଲି ଟିକେ ଘରକୁ ଯିବା ପାଇଁ, ମୋ ଶାଶୁଘରୁ ଟିକେ ଯିବାର ଥିଲା। ଶାଶୁଘରୁ ବାହାରିଲି, ମୁଁ ସେଠି ଭିଡ଼ିଓ କିଛି ନେଇପାରିଲିନି, ସରି। ଦେଖନ୍ତୁ, କିଛି ରେଡ଼ି ହେଇଯାଇଛି ଆମର ଚିକେନ୍ ପାଇଁ। ଚିକେନ୍ ଏଠି ମୁଁ କଷିଦେଲି। ଚିକେନ୍ କଷା ହେଲା ପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି। ସମସ୍ତେ ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିଲା ପରେ ଏଠି ଏଣ୍ଡ ହେଲା। ତାପରେ ଦେଖନ୍ତୁ, ମର୍ଣ୍ଣିଂରୁ ପୁଣି ଗୁରୁବାର ମର୍ଣ୍ଣିଂରୁ ମୋର ଷ୍ଟାର୍ଟ ହେଇଯାଇଛି। ନ୍ୟୁ ଇୟର୍ରେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଜଣେଇଦେଲି। ତାପରେ ଏଠି ଶାଗ ତୋଳିବାକୁ ଟିକେ ବିଲକୁ ଯାଇଥିଲି। ଶାଗ ତୋଳିକି ଆଣିଲି। ଶାଗ ତୋଳିଲା ଆଣିଲା ପରେ ଆମେ ଟିକେ ଉଦୟଗିରି ବି ବୁଲିବାକୁ ଯାଇଥିଲୁ ସେଦିନ। ଉଦୟଗିରି ବାପା ପୁଅ ସମସ୍ତେ ସାଙ୍ଗ ହେଇକି ବହୁତ ମଜାମସ୍ତି କଲୁ। ବହୁତ ଜାଗା ବୁଲିବାକୁ ଗଲୁ। ପ୍ଲିଜ୍, ଆପଣମାନେ ବି ଭିଜିଟ୍ କରନ୍ତୁ ଆମର ଏଇ ଉଦୟଗିରିକୁ। ଏଠି ବହୁତ ମଜା ଲାଗିବ, ବହୁତ ମସ୍ତି ବି ଲାଗିବ। ସେଠି ବହୁତ ପୌରାଣିକ ଜିନିଷ ବି ଅଛି ଶିଖିବା ପାଇଁ। ସିଏ ଆକ୍ଚୁଆଲି ବହୁତ କଥା ମୋତେ କହୁଥିଲେ, କିନ୍ତୁ ମୁଁ ଜାଣିନି ସେଠି ଉଦୟଗିରିରେ କ'ଣ ହେଉଛି, କ'ଣ ନାହିଁ। ମୁଁ ଏଗୁଡ଼ାକ କିଛି ବି ଜାଣିନି। କିନ୍ତୁ ତାଙ୍କର ସେଠି ଯାହା ବି ମୂର୍ତ୍ତି ଅଛି, ଯାହା ବି ଅଛି, ସେଇଟା ମୋତେ ରାସ୍ତା ଯାକ ସିଏ ବୁଝେଇ ବୁଝେଇ ଯାଉଥିଲେ। ହେଲେ ମୋ ମୁଣ୍ଡରେ ତ ସେଇଟା କିଛି ବି ପଶିଲାନି ମୋତେ। କିନ୍ତୁ ସେ କହିଲେ, ୟୁଟ୍ୟୁବରୁ ଦେଖିବୁ, ଦେଖିକି ଜାଣିବୁ ସେଠି କ'ଣ ଅଛି, କ'ଣ ନାହିଁ। ୟୁଟ୍ୟୁବରୁ ସବୁ ଜଣାପଡ଼ିବ। ଆପଣମାନେ ବି ସର୍ଚ୍ଚ କରି ଦେଖିବେ, ଉଦୟଗିରି କ'ଣ ହୁଏ, କ'ଣ ନାହିଁ, କ'ଣ ପୌରାଣିକ ଅଛି। ଯିଏ ବି ସର୍ଚ୍ଚ କରି ଦେଖିବେ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇଠି ସାଙ୍ଗ ହେଇକି ପୁଣି ଟିକେ ଫଟୋ ସୁଟ୍ କଲୁ ଦୁଇ ଜଣ ଯାକ। ସିଏ କିନ୍ତୁ ବାବାକୁ ଟିକେ ଟାଣି ଟାଣି ନେଇଯାଉଛି। ଡୁଡୁ କହୁଛି, ଡୁଡୁ ଶୀଘ୍ର ଶୀଘ୍ର ଟାଣିକି ତା ବାବାକୁ ନେଇଯାଉଛି। କହୁଛି, "ବାବା, ମୋର ଗୋଡ଼ ଦୁଖିଲାଣି, ମୋତେ ନେଇକି ଯାଅ।" ଯେହେତୁ ମୋର ଦେହ ଭଲ ନାହିଁ, ମୁଁ ଅସୁସ୍ଥ ଅଛି, ତେଣୁକରି ତା ବାବାକୁ ସବୁ ବୁଝିବାକୁ ପଡ଼ୁଛି। ତାର ବାବା ତାକୁ କାଖେଇକି ନେଇକି ଯାଉଥିଲେ। କିନ୍ତୁ ତାଙ୍କ କେତେ ସିଏ ଧରି ବି ଆସିଲା ବେଳରୁ ବହୁତ ତାକୁ କାଖେଇଲେଣି। କିନ୍ତୁ ତାକୁ ଟିକେ ବୁଝେଇ ବୁଝେଇ ନେଉଛନ୍ତି, "ବାବା, ତୁ ଟିକେ ଚାଲ, ମୋର ଗୋଡ଼ କାଟିଲାଣି।" କିନ୍ତୁ ସିଏ କିନ୍ତୁ ମାନୁନି। "ବାବା, ମୋତେ କାଖ, କାଖ" କହୁଛି। ତାପରେ ଦେଖନ୍ତୁ, ତା ବାବା ମୋର ଭିଡ଼ିଓକୁ ଜମା ବି ଅନଉନାହାନ୍ତି। ମୁଁ ତାଙ୍କୁ କହୁଛି, "ଟିକେ ଅନାଅ, ମୋର ଭିଡ଼ିଓକୁ ଟିକେ ଅନାଅ।" କିନ୍ତୁ ସେ ଅନଉନାହାନ୍ତି। କ'ଣ କରିବା, ଛାଡ଼, ଯାହା ହେବ ହେବ। ତାପରେ ଏଠି ଟିକେ ସାଙ୍ଗ ହେଇକି ଟିକେ ଗଲୁ ସେଠି। ସେଠି ଗୋଟେ କୂଅ ଆକ୍ଚୁଆଲି ଥିଲା, ଦେଖିଲୁ। ମୋ ହାତ ଧରିବା ଦେଖନ୍ତୁ, ସେ କେମିତି ଲାଜ କରୁଛନ୍ତି, କେମିତି ଅନଉଛନ୍ତି ସବୁଆଡ଼େ। ତାଙ୍କୁ ବହୁତ ଲାଜ। ଆକ୍ଚୁଆଲି ଏଠି କ'ଣ, ମୁଁ ତମ ସ୍ତ୍ରୀ ନା ଆଉ କ'ଣ? ମୁଁ ତାଙ୍କୁ ଏମିତି କହେ, କିନ୍ତୁ ସେ ମୋର ହାତ ଧରିଲେ, ଧରିକି ଗଲେ। କହୁଛନ୍ତି, "ହେ, ବାହାରେ ଏମିତି କ'ଣ ହେଉଛୁ?" ତାପରେ ଦେଖନ୍ତୁ, ସେ ବାବା ପୁଅ କେମିତି ଗେଲା ହେଉଛନ୍ତି। କହୁଛି, "ବାବା, ମୋତେ କାଖ, କାଖ" ଖାଲି କହୁଛି। ତାପରେ ଏମିତି ଏମିତି ସ୍ୱାମୀକୁ ଧରିକି ଚାଲିବାକୁ କାହାକୁ ଭଲ ଲାଗେ ଆକ୍ଚୁଆଲି, କହିବେ ଟିକେ ମୋତେ। ତାପରେ ଦେଖନ୍ତୁ, ଘରକୁ ଫେରି ଆସିଲା ପରେ ବାପା କରଞ୍ଜି ଏଠି ତିଆରି କରୁଥିଲେ। ମୁଁ ବସିଗଲି ଛାଣିବା ପାଇଁ। ଆକ୍ଚୁଆଲି ମୋତେ ଛଣାଛଣି କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ବାପା ତିଆରି କରିଥିଲେ ଆଉ ମୁଁ ଛାଣୁଥିଲି। ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସାଙ୍ଗମାନେ।